ସମସ୍ତେ ବହୁତ ଭଲ ଥିବେ ମୁଁ ବହୁତ ବଢ଼ିଆସେ ଅଛି ତ ଆଜି କ'ଣ ଆପଣମାନେ ବିଶେଷ ଜାଣିଥିବେ ଆଜି ହେଉଛି ରାମନବମୀ ସେଇଥିପାଇଁ ଆମ ସମସ୍ତଙ୍କ ଘରେ ତ ସବୁ ମେମ୍ବର ମାନେ ମାନେ ବ୍ୟସ୍ତରେ ଥିବେ କାମରେ ତ ଆମର ବି ସେମିତି ଚାଲିଛି ବାକି ମୁଁ ଏକା ବସିଛି ପୁରା ବିନ୍ଦାସରେ ତ ଯାଉଛି ଆଗ ରେଡ଼ି ହେଇଯିବି କିନ୍ତୁ ମୋଠୁ ଆଜି ଆଗ ସବୁ ପୁରା ରେଡ଼ି ହେଇକି ବସିକି ଫୋନ୍ ଦେଖିଲାଣି ତ ସେଥିପାଇଁ ଚଲନ୍ତୁ ଏବେ ଯିବା ମୁଁ ରେଡ଼ି ହେଇ ଯାଇକି ଆପଣମାନଙ୍କୁ ଦେଖା କରୁଛି ସୋ ଫ୍ରେଣ୍ଡ ମୁଁ ଏବେ ପୁରା ରେଡ଼ି ହେଇଗଲି ଏତେ ଗରମ ହେଉଛି ସେଥିପାଇଁ ବେଶୀ ହେଭି ଡ୍ରେସ୍ ତ ପିନ୍ଧି ହେବନି ଏଇଟା ବି ଟିକେ ହେଭି ଅଛି ବଟ୍ ଫିର୍ ବି ଚଲିଯିବ ଏଣ୍ଡ ଆମ ଶୁଭ ଧନ ବି ପୁରା ରେଡ଼ି ଶିବଧାନ ହାଇକର ତ ଶୁଭ ଏବେ ପୁରା ରେଡ଼ି ହେଇଗଲାଣି ମୋର ଖାଲି ମେକଅପ୍ ବାକି ଅଛି ତ ମେକଅପ୍ ନେଇସାରିକି ମୁଁ ପୁରା ରେଡ଼ି ହେଇଛି ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁ କରିବି ଏପର୍ଯ୍ୟନ୍ତ ସରିନି ଚାଲିଛି କାମ ଆଉ ସବୁ ସରିଲେ ମୁଁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେଖେଇବି ବହୁତ ସମୟରେ ୱେଟ୍ ପରେ ଫାଇନାଲି ମୋ ଖାଇବା ଆସିଗଲା ଦେନ୍ ଦହିବରା ଆସିଗଲା ବହୁତ ଟେଷ୍ଟି ଦେଖାଯାଉଛି ତ ଏତେ ଖରା ହେଉଛି ଯେ ମୁଁ ମୁହଁର ଅବସ୍ଥା ଆପଣମାନେ ଦେଖିପାରୁଥିବେ ଆଉ ସେଠି ଗଲେ କ'ଣ ହେଇଥିବ ତ ଓକେ ଭ୍ରେଣ୍ଡ ମୁଁ ଆଗ ପ୍ରଥମେ ଦହିବରା ଫିନିକ୍ସ କରିସାରେ ତାପରେ ଆପଣମାନଙ୍କୁ ଦେଖା ହେଉଛି ସୋ ଗାଇସ୍ ଏବେ ମୋର ଖାଇବା ଖତମ ମାନେ ଖାଇବା ସରିଗଲା ଏବେ ମୁଁ ଯାଉଛି ମାନେ ପୂଜା ଷ୍ଟାର୍ଟ ହେଇଗଲାଣି ତ ଚାଲନ୍ତୁ ଯିବା ମୁଁ ବି ମୁଁ ଯାଉଛି ଆପଣମାନେ ବି ଆସନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି
पूजा था आपण माने देखिले केते बढ़िया से पूजा सरी गला एबे एते जोर से नीत लागिलै माने मु एबे जाऊ छी सोई भी वीडियोटा तले मै इथे एंड कर दउ छी। जदी वीडियोटा मोर भल लागितिबो प्लीज मो लाइक को शेयर करिबे सब्सक्राइब करिबे आउ शेयर करबा को भूलिबेनी। ओके मै इथे वीडियोटा रखु छी। बाय बाय।